ଜଗନ୍ନାଥ ହିଁ ଏମିତି ହେଇନଥିବ ନା ମନ ତ ମୋର ଭାରି ଭଲ ଲାଗେ। ଭଲ ଲାଗୁଛି ତ? ହଁ ହଁ ହେଇଛି ସେ ଟେବୁଲ ନ କାଢିକିରି ଟେବୁଲ ଟାକୁ ନ କାଢିକି ଟେବୁଲ ବାଦା କେମିତି ହେଇଛି କହ? ଆଉ କିଛି ସଜଡା ହବନି ସେଇ ବାଦା ମାଲ ଭିତରେ ଦେଖିଲୁ କଣ ତୁ ଭିତର ଦେଖିନୁ କି? ଦେଖିଲୁ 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 ଏଇଠୁ ନଜର ପକା ତୁ ଆଗେ ନଜର ପକା ତାପରେ କହ କେମିତି ମୁଁ ନାଇଁ ମୁଁ କହିଲି ଆ ଉପରେ କଣ ବସିବନି ନା ଦେଖି କେନ୍ ଲାଗୁଛି ମନ୍ଦିରଟା? ମନ୍ଦିର ଭଳିଆ ମନ୍ଦିର କହୁଛ କଥା ଘରେ ନାହିଁ ଆମ ଜଗନ୍ନାଥ ହିଁ ଏମିତି ହେଇନଥିବ ନା ମନ ତ ମୋର ଭାରି ଭଲ ଲାଗେ। ଭଲ ଲାଗୁଛି ତ? ହଁ ହଁ ହେଇଛି ଆଉ ଅବାସ୍ଥା କହିଲା ମାନ ପଡିଲା ଜଗନ୍ନାଥ ଗର୍ବ ଖୁବ
हाँ